ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଚାଲନ୍ତୁ ପ୍ରସ୍ତୁତ କରିବା ସୁଜିରେ ତିଆରି ମଣ୍ଡା ପିଠା। ଦେଖନ୍ତୁ କେତେ ସଫ୍ଟ ହେଇଛି। ପ୍ରଥମେ କଡ଼େଇରେ ପାଣି ଦେଇକି ତାକୁ ଗରମ କରି ମାନେ ପୁରା ଫୁଟେଇ ଦେବା। ଫୁଟେଇ ସାରିଲା ପରେ ତା ଫୁଟେଇବା ଭିତରେ ତା ଭିତରେ ଟିକେ ଲୁଣ, ଟିକେ ଚିନି ଆଉ ଟିକେ ଘିଅ ପକାଇଦେବା, କାରଣ ପକାଇଲେ ତା ଟେଷ୍ଟ ବି ଭଲ ଆସିବ ଆଉ ପାଣିଚିଆ ବି ଲାଗିବନି। ତାକୁ ସୁଜି ପକାଇ ତାକୁ ପୁରା ଘାଣ୍ଟି ଦେବା। ଗୋଟେ ବହଳିଆର ପଳେଇ ଆସିଲା ପିଠଉ ଟାଇପ୍ର। ବର୍ତ୍ତମାନ ଗୋଟେ ଖଳି ଭଳିଆ ଧରିବା, ଗିନା ଭଳିଆ କରିବା। ତ ତା ପୂର୍ବରୁ ମୁଁ ନଡ଼ିଆ ଭାଜିକି ରଖିଦେଇଥିଲି। ନଡ଼ିଆରେ ଆମର ନଡ଼ିଆ କୋରିକି ତାକୁ ଭଜା ହେଇକି ରଖା ହେଇଥିଲା। ତା ଦେହରେ ଗୁଜୁରାତି ଗୁଣ୍ଡ, ଗୋଲମରିଚ ଗୁଣ୍ଡ ପକାଇକି ଆଉ ଚିନି ପକାଇକି ତାକୁ ପୁରା ମାନେ ଭଜା ହେଇକି ରଖାହେଇଛି। ତେବେ ଟିକେ ଥଣ୍ଡା ହେଇଗଲା ଗଲା ପରେ ତାକୁ ବାହାର କରିକି ସୁଜିକୁ ହାତରେ ଭଲସେ ପାଣି ନେଇକି ଚକୁଳି ଦେବା। ଚକୁଳିଲା ପରେ ସିଏ ତାର ଯେତିକ ସବୁ ଥିବ ସେ ସମାନ ହେଇଯିବ, ମଝିରେ ବିଣ୍ଡା ନଥିବ, କିଛି ହେବନି। ତାପରେ ପ୍ରସ୍ତୁତ ଏମିତି ଗୋଲ କରିକି ତା ଭିତରେ ପୁର ଦେଇକି ଏମିତି ପ୍ରସ୍ତୁତ କରିବା ମଣ୍ଡା ପିଠା। ଗୋଲ ଗୋଲ ଚାଲ ଯିବା ଚଣ୍ଡିଖୋଲ। ଦେଖନ୍ତୁ, ଗୋଲ ଗୋଲ ମଣ୍ଡା ପିଠା ତିଆରି ହେଇଗଲା। ଆରେ ଆପଣ ମାନେ ଷ୍ଟାଣ୍ଡ ବି ଥିବ ଯଦି ଷ୍ଟାଣ୍ଡରେ ବି କରିପାରିବେ, ନହେଲେ ଇଡ଼ଲି ଛାଞ୍ଚରେ ବି। ଆମ ଷ୍ଟାଣ୍ଡ ନାହିଁ, ଆମର ଇଡ଼ଲି ଛାଞ୍ଚରେ ଥୋଇଦେଲୁ। ନିଅନ୍ତୁ, ଗୋଟେ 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 କରି କରିକି ଥୋଇଦେଲୁ। ଆଉ ମାତ୍ର 15 ମିନିଟ୍, 10-15 ମିନିଟ୍ ପରେ ସୁଜିଟା ହେଇଯିବ। ସୁଜି ମଣ୍ଡାଟା ବହୁତ ଶୀଘ୍ର ହେଇଯାଏ। ଦେଖିଲେ ହେଇଗଲାଣି ପରେ ତାକୁ କାଢ଼ିଦେଲେ ଗୋଟେ ଜାଗାକୁ। ବହୁତ ଦେଖନ୍ତୁ, ବହୁତ ସଫ୍ଟ ଆଣ୍ଡ ଟେଷ୍ଟ ବି।